दुर्घटना जगु अकाळरे अमूल्य जीवन नष्ट हो जाउछि। दुर्घटना को नहीं सरकार चिंतित। दुर्घटना को नहीं रायरंगपुर आंचलिक परिवहन कार्यालय परिसर में प्रशिक्षण शिविर अनुष्ठित हो जाएछि। एही शिविर रे आरटीओ के वेंकटेश, रायरंगपुर टाउन थाना आईआईसी अजय सुदर्शन बागे, एमबीआई आशुतोष नायक, मास्टर ट्रेनर श्रुति रंजन पाणी, हलधर बारिक, मानस रंजन बेहरा, मीता हांसदा प्रमुख योगदान करिथिले। गोटे बहुत मजा समय देखिए आम जो शिक्षा जिनस शिखिले मनुष्य जीवन कमी बचे हे आटलिस्ट विदिन मैंने ए पर्यटन कौन सहायता न मिली मेडिकल सहायता कि पुलिस पर्यटन न पठे पार्टी जी अच्छा लोक जी भी अच्छा सेमती लोक जीवन टा बचे पारे से बाबत गोटे ट्रेनिंग दिहला से आम 40 जन खंडे आम कमी कौन करेंगे ତାଙ୍କୁ କେମିତି ଆପ୍ରିସିଏଟ୍ ଦେଇ ହେବ ପ୍ରଥମେ ଲୋକଙ୍କୁ କେମିତି ବଞ୍ଚେଇ ହେବ ସେ ବାବଦରେ ଶିକ୍ଷା ଗ୍ରହଣ କଲେ ଆମେ ଭାବୁଛେ ଏ ଜିନିଷ ଯିଏ ଜଣେ ଜଣେ ମଣିଷ ଶିଖିଲା ପରେ ଅନ୍ୟ ଜଣଙ୍କୁ ବି ଶିଖେଇବ ଫଳରେ ଲୋକମାନେ ଶିଖିଲା ପରେ ସେମାନେ ଅଲଗା ଲୋକମାନଙ୍କ ଜୀବନଟା ବଞ୍ଚେଇ ପାରିବେ। ଏତକ ଆମେ ଯେଉଁ ଶିକ୍ଷା ପାଇଲେ ତାହାକୁ ଆମେ କାର୍ଯ୍ୟକ୍ଷେତ୍ରରେ ଲଗେଇବା ପ୍ଲସ୍ ଆମେ ଜୀବନକୁ ବଞ୍ଚେଇ ପାରିବା। ସଡ଼କ ଦୁର୍ଘଟଣାର ମୃତ୍ୟୁ ହାରକୁ ଶତକଡ଼ା 25% କମାଇବା ପାଇଁ ଯୋଜନା ପ୍ରସ୍ତୁତି କରାଯାଇଅଛି। ମୁଖ୍ୟତଃ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ତତ୍କ୍ଷଣାତ୍ ଆଶୁ ଚିକିତ୍ସା ଯୋଗାଇଲେ ରୋଗୀଟି ଆପତ୍ତଃ ବଞ୍ଚିବା ସମ୍ଭାବନା ସୃଷ୍ଟି ହୋଇପାରିବ। ଏଥିପାଇଁ ପ୍ରାଥମିକ ସେବାକାରୀ ବ୍ୟକ୍ତି ତାଲିମପ୍ରାପ୍ତ ହେବା ଉଚିତ। ଏହାକୁ ନେଇ ରାଜ୍ୟରେ 300 ମାଷ୍ଟର ଟ୍ରେନର ନିଯୁକ୍ତି ହୋଇଛି। ସେମାନେ 30,000 ପ୍ରାଥମିକ ସେବାକାରୀଙ୍କୁ ତାଲିମ ପ୍ରଦାନ କରିବେ। ଆରଟିଓମାନେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ କରି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ମାଷ୍ଟର ଟ୍ରେନରଙ୍କ ଦ୍ୱାରା ରକ୍ଷକ ତାଲିମ ପ୍ରଦାନ କରିବେ। ଯେଉଁମାନେ ଖବର ପାଇ ଦୁର୍ଘଟଣାଗ୍ରସ୍ତ ସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଆଶୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ସେହି ପ୍ରାଥମିକ ସେବାକାରୀଙ୍କୁ ପୁରସ୍କୃତ କରାଯିବ। କାର୍ଯ୍ୟକ୍ରମରେ ମାଷ୍ଟର ଟ୍ରେନର ଏବଂ ବିଭିନ୍ନ ପ୍ରକାରର ତାଲିମ କୌଶଳ ଶିକ୍ଷା ପ୍ରଦାନ କରିଥିଲେ। ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ଯୁବବର୍ଗ, ସ୍ୱେଚ୍ଛାସେବୀ, ବିଭିନ୍ନ ଗାଡ଼ି ମାଲିକ, ଡ୍ରାଇଭର, ଖାଲାସି ପ୍ରମୁଖ ସାମିଲ ହୋଇ ରକ୍ଷକ ତାଲିମ ସଚେତନା ଉପରେ ଅବଗତ ହୋଇଥିଲେ। ସମସ୍ତେ ତାଲିମ ନେବା ସହ ପଡ଼ୋଶୀମାନଙ୍କୁ ମଧ୍ୟ ସଚେତନ କରାଇବା ପାଇଁ ଏଆରଟିଓ କେ ଭେଙ୍କଟେଶ ବକ୍ତବ୍ୟରେ ପରାମର୍ଶ ଦେଇଥିଲେ। ସେହିଭଳି ଆଇଆଇସି ଅଭୟ ସୁଦର୍ଶନ ବାଗେ କହିଥିଲେ, ସରକାରଙ୍କ ପରିବହନ ନିୟମ ପାଳନ କରି ଯାତ୍ରା ସଫଳତାକୁ ସହାୟତା, ସହଯୋଗ ଓ ସେବା ଯୋଗାଇଲେ ନିଶ୍ଚିତ ଭାବରେ ମୃତ୍ୟୁ ହାର କମିପାରିବ। ମୋ ନାଁ କେ ଭେଙ୍କଟେଶ। ଆଜି ଆମର ଯେଉଁ ରକ୍ଷକଠୁ ପ୍ରୋଗ୍ରାମ୍, ଫାଷ୍ଟ ରେସ୍ପଣ୍ଡର୍ମାନଙ୍କୁ ଯେଉଁ ଟ୍ରେନିଂ ଦେବାର ପ୍ରୋଗ୍ରାମ୍ ଆମ ଅଫିସରେ ଆୟୋଜିତ ହୋଇଛି। ଏହାରେ ପାଖାପାଖି 30-40 ଫାଷ୍ଟ ରେସ୍ପଣ୍ଡର୍ ଯୋଗ ଦେଇ ନିଜର ବହୁମୂଲ୍ୟ ସମୟ ଦେଇ ଏ ଯେଉଁ ଫାଷ୍ଟ ଏଡ୍ ଯେମିତି ଫାଷ୍ଟରେ ଆକ୍ସିଡ଼େଣ୍ଟ ହେଲେ କେମିତି ଜଣେ ରୋଗୀକୁ ହଠାତ୍ ତାଙ୍କର ଫାଷ୍ଟ ଏଡ୍ ଦେଇ ବଞ୍ଚାଇ ପାରିବ ସେଇ ଉପରେ ଟ୍ରେନିଂ ନେଲେ। ଆମର ମାଷ୍ଟର ଟ୍ରେନର୍ ବି ବହୁତ ଭଲ ଭାବରେ ତାଙ୍କୁ ଟ୍ରେନିଂ ପ୍ରଦାନ କଲେ। ଆଉ ମୁଁ ନିଶ୍ଚୟ ଆଶା କରୁଛି ତାଙ୍କେ ଭବିଷ୍ୟତରେ ଏ ଯେଉଁ ଯାହା ବି ଟ୍ରେନିଂ ପାଇଲେ ତାହାକୁ ରାସ୍ତାରେ କେବେ ଗୋଟେ ଦୁର୍ଘଟଣା ବ୍ୟକ୍ତିକୁ ଦେଖିଲେ ହଠାତ୍ ସାହାଯ୍ୟ କରି ନିଜ ଦ୍ୱାରା ଯାହା ବି ସାହାଯ୍ୟ ହୋଇପାରିବ, ଫାଷ୍ଟ ଏଡ୍ ଦେଇପାରିବେ, ଆମ୍ବୁଲାନ୍ସ କଲ୍ କରିପାରିବେ, ଯାହା ବି ବିଭିନ୍ନ ପ୍ରକାର ଯେଉଁ ମାଧ୍ୟମ ଅଛି ତାଦ୍ଵାରା ଯଦି ହଠାତ୍ ଆକ୍ସନ୍ ନେବେ ତାହେଲେ ତା'ର ବହୁମୂଲ୍ୟ ଜୀବନ ବଞ୍ଚିଯାଇପାରିବ। ଫାଷ୍ଟ ଆୱାର୍ ତ ଆମର ଗୋଲ୍ଡେନ୍ ଆୱାର୍ ଅଛି, ଏହାଦ୍ୱାରା ଏଇ 1 ଆୱାର୍ ଭିତରେ ଯେ ସେ ପ୍ରପର୍ଲି ଟ୍ରିଟମେଣ୍ଟ ପାଇଗଲା ତ 50% ଚାନ୍ସେସ୍ ଅଛି ସେ ମୃତ୍ୟୁ ମୁଖରେ ବଞ୍ଚିପାରିପାରେ। ତ ମୁଁ ଆଶା କରୁଛି ଆଜି ବି ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର୍ ନିଜର ବହୁମୂଲ୍ୟ ସମୟ ଦେଇ ଏଠାରେ ଯୋଗ ଦେଇଛନ୍ତି, ନିଶ୍ଚୟ ତା କିଛି ନା କିଛି ଟ୍ରେନିଂରୁ ଶିଖିଥିବେ, ଶିଖିକି ଭବିଷ୍ୟତରେ ତାକୁ ଯେମିତି ଭଲ ଭାବରେ ଉପଯୋଗ କରି ବହୁମୂଲ୍ୟ ଲୋକମାନଙ୍କର ବହୁମୂଲ୍ୟ ସମୟ ବଞ୍ଚାଇପାରେ। ଧନ୍ୟବାଦ। ଏହି ଶିବିରରେ ଲିପୁ, ଟୁଲୁ, ନନା ଏବଂ ଅନ୍ୟାନ୍ୟ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।